ନମସ୍କାର, ଓଡ଼ିଶା ବୁଲେଟିନ୍ 365କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁଜ୍ରେ 2025 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ବିଜୁଳି, ପୁଣି ଓଡ଼ିଶାରେ ଗଡ଼ିବ ତିନୋଟି ବନ୍ଦେ ଭାରତ ଟ୍ରେନ୍, ଆତ୍ମହତ୍ୟା କଲେ ମଲାଇକାଙ୍କ ବାପା, ବଲିଉଡ଼ରେ ଶୋକର ଛାୟା, ଆମେରିକାରୁ ମୋଦିଙ୍କ ତାରିଫ କଲେ ରାହୁଲ ଗାନ୍ଧୀ ଏବଂ ଅଲିମ୍ପିକ୍ ପଦକ ବିଜେତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ପୁରା ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣ ନୂଆ କରି ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ପ୍ରଥମ ଖବର ଆସିଲା, 2025 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ବିଜୁଳି। 2025 ସୁଦ୍ଧା ସମସ୍ତ ଗ୍ରାମକୁ ବିଜୁଳି ପହଞ୍ଚାଇବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଆଗରୁ କୌଣସି ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା, କିନ୍ତୁ ଆମେ ଆଶ୍ୱାସନା ଦେଉଛୁ ଯେ ଏଣିକି ନିୟମିତ ଜିଲ୍ଲାସ୍ତରୀୟ କମିଟି ବୈଠକ ବସିବ। କେଭି ସିଂଦେଓ ଏହା ମଧ୍ୟ କହିଛନ୍ତି ଯେ 24 ବର୍ଷ ଧରି ବିଜେଡି ସରକାରରେ ଥିଲା। ବିଜେପି ଏବେ ମାତ୍ର 3 ମାସ ହେବ ଆସିଛି। ଏବେଠୁ କୌଣସି ଗାଁରେ ଆଉ ବିଜୁଳିର ସମସ୍ୟା ରହିବନି। ନମ୍ବର 2ରେ ଆସିଲା, ପୁଣି ଓଡ଼ିଶାରେ ଗଡ଼ିବ ତିନୋଟି ବନ୍ଦେ ଭାରତ ଟ୍ରେନ୍। ଚଳିତ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶର 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚାଲିବା ପାଇଁ ଶୁଭାରମ୍ଭ କରାଯିବ। ସେଥିରୁ ଓଡ଼ିଶାରେ ଚାଲିବ ତିନୋଟି ବନ୍ଦେ ଭାରତ ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ହେଲା ଟାଟା ବ୍ରହ୍ମପୁର ବନ୍ଦେ ଭାରତ, ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏବଂ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ଏହି ତିନୋଟି ଟ୍ରେନ୍ ମିଶିବା ପରେ ସମୁଦାୟ ଛଅଟି ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବ ବୋଲି ସେ କହିଛନ୍ତି। ନମ୍ବର 3ରେ ଆସିଲା, ଆତ୍ମହତ୍ୟା କଲେ ମଲାଇକାଙ୍କ ବାପା, ବଲିଉଡ଼ରେ ଶୋକର ଛାୟା। ଅଭିନେତ୍ରୀ ମଲାଇକା ଆରୋରାଙ୍କ ବାପା ଅନିଲ ଆରୋରା ଏବେ ଦୁନିଆରୁ ବିଦାୟ ନେଇଛନ୍ତି। କୁହାଯାଉଛି ଯେ ମଲାଇକାଙ୍କ ବାପା ବାନ୍ଦ୍ରାସ୍ଥିତ ତାଙ୍କ ଘରର ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ମୁମ୍ବାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଏଯାଏଁ ଏହାର କୌଣସି କାରଣ ଜଣାପଡ଼ିନାହିଁ। ହଠାତ୍ ଏଭଳି ଏକ ଖବର ବଲିଉଡ଼ ଜଗତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 4ରେ ଆସିଲା, ଆମେରିକାରେ ମୋଦିଙ୍କ ତାରିଫ କଲେ ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଭାଜପାକୁ ସବୁ ନିର୍ଣ୍ଣୟ କିମ୍ବା ପ୍ରସଙ୍ଗରେ ବିରୋଧ କରିବାର ଆପଣ ଦେଖିଥିବେ। କିନ୍ତୁ ସେ ନିକଟ ଅତୀତରେ ଆମେରିକା ଗସ୍ତରେ ଥିବାବେଳେ ମୋଦିଙ୍କ ବୈଦେଶିକ ନୀତି ପ୍ରସଙ୍ଗକୁ ସମର୍ଥନ କରନ୍ତି ବୋଲି ଖୋଲାଖୋଲି କହିଛନ୍ତି। ନମ୍ବର 5ରେ ଆସିଲା, ଅଲିମ୍ପିକ୍ ପଦକ ବିଜେତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଭାରତୀୟ ଖେଳାଳିଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେ ଅଲିମ୍ପିକ୍ରେ ସ୍ୱର୍ଣ୍ଣ ବିଜେତାକୁ 75 ଲକ୍ଷ, ରୌପ୍ୟ ବିଜେତାଙ୍କୁ 50 ଲକ୍ଷ ଏବଂ ବ୍ରୋଞ୍ଜ ବିଜେତାଙ୍କୁ 30 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ତେବେ ଏହି ବର୍ଷ ଭାରତ ସାତଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ ସହ 29 ପଦକ ହାସଲ କରି 18ତମ ସ୍ଥାନରେ ରହିଥିଲା। 6 ନମ୍ବରରେ ଆସିଲା, ଯୁଦ୍ଧ ପରିସ୍ଥିତିରେ ଭାରତର ସହାୟତା ମାଗିଲା ଇସ୍ରାଏଲ। ଇସ୍ରାଏଲ ହମାସ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଏହାର ଭିତ୍ତିଭୂମି ତଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦକ୍ଷତା ଅଭାବକୁ ଦୂର କରିବା ପାଇଁ ପୁଣି ଥରେ 10,000 ନିର୍ମାଣ ଶ୍ରମିକ ଏବଂ 5,000 ଯତ୍ନକାରୀ ଅଥବା କେୟାର ଗିଭରମାନଙ୍କୁ ନିଯୁକ୍ତି କରିବାକୁ ଭାରତକୁ ଅନୁରୋଧ କରିଛି। ନମ୍ବର 7ରେ ଆସିଲା, ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇ, ଭାରତ ସରକାରଙ୍କ ସହ ନ୍ୟୁକ୍ଲିୟର ଉତ୍ପାଦନ ନେଇ ଏକ ଚୁକ୍ତି କରିଛି। ୟୁନାଇଟେଡ୍ ଆରବ ଏମିରେଟ୍ସ କିମ୍ବା ୟୁଏଇ ଭାରତ ସହିତ ଏକ ଚୁକ୍ତିନାମା କରିଛି, ଯାହା ଏମିରେଟ୍ସର ଆଣବିକ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ପରିଚାଳନା ତଥା ରକ୍ଷଣାବେକ୍ଷଣ ପାଇଁ ସେବା ପ୍ରଦାନ କରିବ। ଏନେଇ ଦୁଇ ଦେଶର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଉଭୟ ଦେଶର ମ୍ୟାନେଜମେଣ୍ଟ ହେଡ୍ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜାତିଗତ ହିଂସା ଯୋଗୁଁ ମଣିପୁରରେ କର୍ଫ୍ୟୁ ଜାରି। ଏକ ବର୍ଷରୁ ଅଧିକ ସମୟ ଧରି ରୋକ ଚାଲିଥିବା ଜାତିଗତ ହିଂସାକୁ ନେଇ ଛାତ୍ର ବିରୋଧ ପରେ 5 ଦିନ ପାଇଁ ମଣିପୁରରେ ଏକ ନିର୍ଦ୍ଦିଷ୍ଟ କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଏବଂ ମଣିପୁର ସରକାର ଏହା ମଧ୍ୟ କହିଛନ୍ତି, ଏହି କର୍ଫ୍ୟୁ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଜାତିଗତ ହିଂସାର କୌଣସି ସମାଧାନ ନ ହୁଏ। ପରବର୍ତ୍ତୀ ଖବର ଆସିଲା, ସମୁଦ୍ର କୂଳରେ ମଦ କୁଡ଼ିଆ ଯୋଜନାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। ରାଜ୍ୟର ସବୁଠୁ ଅଧିକ ଆୟ ମଦରୁ ଆସୁଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ସମୁଦ୍ର କୂଳରେ ମଦ ବିକ୍ରୟ ପାଇଁ ଯୋଜନା କରୁଛନ୍ତି। ବର୍ତ୍ତମାନ ପୁରୀ ମହୋଦଧି ତଟରେ ମଧ୍ୟ ମଦ କୁଡ଼ିଆକୁ ବିରୋଧ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆପଣଙ୍କ ଅନୁସାରେ ପୁରୀ ସମୁଦ୍ର ଉପକୂଳରେ ଏଭଳି ବ୍ୟବସ୍ଥା କରିବା ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 10 ଆସିଲା, ଫ୍ରଷ୍ଟ୍ରେସନରେ ଆସି ଛଅଟି ବାଇକ୍ରେ ନିଆଁ ଲଗାଇଲେ ଯୁବକ। ନିକଟରେ କିଣିଥିବା ଇ ବାଇକ୍ର ସେବାରେ ଅସନ୍ତୁଷ୍ଟ ହୋଇ ବୁଧବାର ବାଙ୍ଗାଲୋରରେ 26 ବର୍ଷୀୟ ଯୁବକ ମହମ୍ମଦ ନଦୀମ ସୋରୁମକୁ ଯାଇ ସେଠାରେ ଥିବା ଇ ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ନୂଆ ଇଲେକ୍ଟ୍ରିକ୍ ବାଇକ୍କୁ କିଣିବା ପରଠାରୁ ବାରମ୍ବାର ସୋରୁମକୁ ନେଇ ଯାଇଥିଲେ ମଧ୍ୟ ସେଠାରୁ ସର୍ଭିସ ଭଲ ନଥିଲା। ସେତେବେଳେ ସେ ଫ୍ରଷ୍ଟ୍ରେସନରେ ଆସି ଏଭଳି କାମ କରିଥିବାର ଜଣାପଡ଼ିଛି। ନମ୍ବର 11 ଆସିଲା, ଆକ୍ସିସ୍ ବ୍ୟାଙ୍କ ଏବଂ ଏଚ୍ ଡି ଏଫ୍ ସି bank ଉପରେ ଆରବିଆଇ ଲଗାଇଲା ପେନାଲ୍ଟି। ଆରବିଆଇ ଫିକ୍ସଡ ଡିପୋଜିଟ୍ର ସୁଦର ହାର, କେୱାଇସି ଏବଂ କୃଷି ପାଇଁ କ୍ରେଡିଟ୍ ଫ୍ଲୋ, ବିନା ସିକ୍ୟୁରିଟି କୃଷି ଋଣ ସମ୍ବନ୍ଧୀୟ ବିଫଳତା ଯୋଗୁଁ ଆକ୍ସିସ୍ ବ୍ୟାଙ୍କ ଏବଂ ଏଚ୍ ଡି ଏଫ୍ ସି bank ଉପରେ ଲଗାଇଲା ପେନାଲ୍ଟି। ଏହି ସମୟରେ ସୁଦର ହାର, କେୱାଇସି ଏବଂ କଲେକ୍ସନ ଏଜେଣ୍ଟ ଠିକ୍ ଭାବେ ନିର୍ଦ୍ଦେଶନାମା ପାଳନ ନ କରିବା ପାଇଁ ଆକ୍ସିସ୍ ବ୍ୟାଙ୍କ ଏବଂ ଏଚ୍ ଡି ଏଫ୍ ସି ବ୍ୟାଙ୍କକୁ 1 କୋଟି ଲେଖାଏଁ ଜୋରିମାନା ଲଗାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ଲାଭ। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ବୃଦ୍ଧଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 4.5 କୋଟି ପରିବାରର ମାଗଣା ସ୍ୱାସ୍ଥ୍ୟ ବୀମା କଭର ସହିତ 6 କୋଟି ବରିଷ୍ଠ ନାଗରିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା କଭର କରିବେ। ସରକାର ଏହା ମଧ୍ୟ କହିଛନ୍ତି ଯେ ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏକ ନୂତନ ପୃଥକ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ନମ୍ବର 13 ଆସିଲା India versus Bangladesh test series. ଭାରତୀୟ କ୍ରିକେଟ ଦଳ ଚଳିତ ମାସରେ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍ ଖେଳିବ। ଏହାର ପ୍ରଥମ ମ୍ୟାଚ୍ ଚେନ୍ନାଇରେ 19 ସେପ୍ଟେମ୍ବରରୁ ଏବଂ ଦ୍ୱିତୀୟ ମ୍ୟାଚ୍ 27 ସେପ୍ଟେମ୍ବରରୁ କାନପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ବିସିସିଆଇ କହିଛି, ଏହି ଟେଷ୍ଟ ମ୍ୟାଚ୍ କାନପୁରରେ ହିଁ ଖେଳାଯିବ। ପରବର୍ତ୍ତୀ ଖବର ଆସିଲା, ବିସିସିଆଇ ସଭାପତି ମହିଳା ଅଣ୍ଡର 19 ଟି20 ଏସିଆ କପ୍ ପାଇଁ ନିଷ୍ପତ୍ତି ନେଲେ। ବୁଧବାର ଦିନ ବିସିସିଆଇ ସଭାପତି ଜୟ ଶାହ ଘୋଷଣା କରିଥିବା ଏସିଆନ୍ କ୍ରିକେଟ ପରିଷଦ, ଏସିସି, ଯୁବ ମହିଳା କ୍ରିକେଟରଙ୍କ ପାଇଁ ଏକ ନୂତନ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ମହିଳା ଅଣ୍ଡର 19 ଟି20 ଏସିଆ କପ୍ ପ୍ରତି 2 ବର୍ଷ ଅନୁଷ୍ଠିତ ହେବ ଏବଂ ଖେଳାଳିମାନଙ୍କୁ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାରେ ସାହାଯ୍ୟ କରିବ। ଶେଷ ଖବର ଆସିଲା, ଲଞ୍ଚ ହେଲା ଏମ୍ଜିର ୱିଣ୍ଡସର ଇଭି, ପ୍ରାଇସ୍ 9,99,000ରୁ ଆରମ୍ଭ। ୱିଣ୍ଡସର ଇଭି ହେଉଛି ଜେଡ୍ ଏସ୍ ଇଭି ଏବଂ କୋମେଟ୍ ଇଭି ପରେ ଭାରତର ସମସ୍ତ ବ୍ରାଣ୍ଡ ତୁଳନାରେ ତୃତୀୟ ସବୁଠୁ ପପୁଲାର ଇଲେକ୍ଟ୍ରିକ୍ କାର୍। ଏଥିରେ ପୂର୍ବ ମଡେଲ ଅପେକ୍ଷା ଅତ୍ୟାଧୁନିକ ଫ୍ୟାସିଲିଟି, ଯେମିତିକି 18 inch alloy wheels, flush door handles, 15.6 inch touch screen, 8.8 inch digital driver display ଏବଂ ପାନାରୋମିକ୍ ଗ୍ଲାସ୍ ରୁଫ୍ ସହ ଏହାର ରେଞ୍ଜ 331 କିଲୋମିଟର ପର୍ଯ୍ୟନ୍ତ ଯିବ ବୋଲି କମ୍ପାନୀ ଦାବି କରୁଛି। ତେବେ ବର୍ତ୍ତମାନ ଦେଖିବାର ଅଛି, ଏହି ମଡେଲ ପୂର୍ବ ଇଭି ମଡେଲ ତୁଳନାରେ ଭାରତୀୟ ମାର୍କେଟରେ କେତେ ଦୂର ତିଷ୍ଠି ପାରୁଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ।